ଚାହା? ମୁଁ ଖାଇନି ବା 9:30 ହେଲାଣି। ହଁ ଫଟୋ ଉଠେଇବା ଚାହୁନୁ? ତତେ ତ କୁରୁକୁରୁ ଲାଗୁଛି ନା 9:00 ବେଳକୁ ଉଠିକି, କାମ ତକ ତ ମୁଁ କରୁଛି ନା, ଆରେ ଫଟୋଟା ଉଠେଇବା। ତୁ ଉଠିକି ତୋର ମଉଜ ମଜଲିସ କରୁଛୁ, ତେଣୁ ତତେ ଖୁସିଟା ଲାଗୁଛି। ଆରେ ଗୋଟେ ଥର ଚାହା। ରହ ମୁଁ ଖାଇନି, ମୋ ମୁଣ୍ଡ ତାତିଲେ, ମୁଁ ଖାଇସାରେ ଆଗ। ଆଚ୍ଛା ମୁଣ୍ଡ ଆଉ ଡାଇବେଟିସ ଲୋକ, ମୁଁ ଖାଇନି, କେତେଟା ବାଜିଲାଣି ଦେଖିଲୁ, 9:30। କ'ଣ କହୁଛୁ ସର୍ଟ କରିଦେବା ଏଇଟା? କିଛି ଦରକାର ନାହିଁ, ତତେ କିଛି କହିବା ଦରକାର ନାହିଁ, ତୁ ସର୍ଟ କର କି ମୋଟ କର, ଯାହା କର। ଆଉ କିଛି ତାହେଲେ ହସ ଲାଗିବ ଆଉ? ନା ନା ହସ ଲାଗୁନି ମୋତେ, କହୁନୁ। ଆଚ୍ଛା ହଉ, ଏବେ ମାମା ଆମର ପାଣିରେ ହାତ ଦେଉଛନ୍ତି, ମାମା ଏବେ ପାଣିରେ ହାତ ଦେଉଛନ୍ତି। ଆଉ ଆଜି ବହୁତ ରାଗିଛନ୍ତି ମୋ ଉପରେ, କାହିଁକି ତାଙ୍କ ଭିଡ଼ିଓ ମୁଁ ଠିକ୍ସେ କରିଦେବି ବୋଲି, ଆଉ ସେଥିପାଇଁ ସିଏ ପାଣିରେ ହଜାର ହାତ ଧୋଇସାରିଲେଣି। ତାଙ୍କୁ ସମସ୍ତେ କହୁଛନ୍ତି ସୁନ୍ଦର ଦେଖାଯାଉଛି, କିନ୍ତୁ ସେ କିଛି କହୁନାହାନ୍ତି। ରୂପ ସୁନ୍ଦର, ଗୁଣ ସୁନ୍ଦର, ସବୁ ସୁନ୍ଦର ଅଛି। ଆଉ ସତେ ଟିକେ ଚାହୁଁନୁ, ତ କହୁଛନ୍ତି କ'ଣ କ'ଣ ନାଲି ଶାଢ଼ୀ ପିନ୍ଧୁଛନ୍ତି, କ'ଣ ଗୋଟେ ଗୀତ ଗାଉଛନ୍ତି ବା ତମ ପାଇଁ। ମାମା ଏବେ ମାନେ କ'ଣ ମାମା ଏବେ ସନ୍ତୁଳା ଖାଉଛନ୍ତି, ଆଉ ମାମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାମା ଏବେ ହଟକେସ୍ ଖୋଲିଲେ, ହଟକେସ୍ ଖୋଲିକି ସେଥିରେ ରୁଟି ବାହାର କଲେ, ଦିଟା ହଟକେସ୍ରୁ, ସରି ଗୋଟେ ହଟକେସ୍ରୁ 2-3 ରୁଟି, ମାମା ରୁଟି ଖାଇପାରୁନାହାନ୍ତି ବୋଲି ଛିଡ଼େଇକି ପକାଉଛନ୍ତି। ଭିଡ଼ିଓ କରୁଛି ପରା, ଆରେ ଏଇଟା ବ୍ଲଗିଂ ଚାଲିଛି, ମାନେ ସର୍ଟସ୍ ବ୍ଲଗିଂ। ମାମା ଆଜି ରାଗିଲା, ମାମା ଏବେ ଚେୟାର ଖୋଲିକି ବସିବେ, ସାଇଡ଼ରେ ବସିଲେ ପାଣି ଆଳି ପାରିବେ, ଟିକେ ଦି ହାତରେ ଅଛି ତ। ମାମା ଏବେ ବସିଛନ୍ତି ନାଲି ଶାଢ଼ୀ ପିନ୍ଧିକି, ଆଉ ସିଏ ଏବେ ମେଡ଼ିସିନ ଖାଉଛନ୍ତି। ଗୁଡ଼ ମର୍ଣ୍ଣିଂ, ଆଜି ଗୋଟେ ଫ୍ରେଶ୍ ଲ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ସବୁ ପୁରା ରେଡ଼ି ହେଇ ଗାଧେଇ ପାଧେଇକି ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିକି ଭାତ ବସେଇ ଦେଇଛି, ଭାତ ଆଉ ତରକାରୀ ବସେଇ ଦେଇଲି, ସବୁ ଆମର ନେଇକି ଯିବେ। ଆଜି ଆଉ ମାଛ ଆଣିପାରିନାହାନ୍ତି, ଅଣ୍ଡା ସିଝେଇ ଦେଲି, ଭାତ ତରକାରୀ ଅଣ୍ଡା ସିଝା ନେଇକି ପଳେଇବେ। ହବି ଟିଫିନ୍ ନେଇ ପଳେଇଲେ, ମୁଁ ଯାଉଛି ଏବେ ଖାଇଦେବି। ଖାଇଲା ପରେ ଲକି ଯାଇଛି କ'ଣ ଚିକେନ୍ ଆଣିବାକୁ, ଆଣିଲେ ଚିକେନ୍ କରିବି। ଡାକିଦା ଆମର ଏଠି ଶୋଇଛି, ବାବୁ ମେସିନ୍ ପାଖରେ ଶୋଇଛନ୍ତି। ଗୁଣ୍ଡୁ ଶୋଇଛ? ତମ ପାଇଁ ଚିକେନ୍ ଆସିବ, ଲକି ଯାଇଛି ଚିକେନ୍ ଆଣିବାକୁ, ଖାଇବୁ ଟି? ଚୁକୁନ୍ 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 ଖାଇଗା ନାଇଁ ଖାଇଗା ଖାଇଗା? ମୁଁ ଆଡ଼ିକି ଭଲ ଭଲ ହେଇକି ଚାହିଁଛି, କ'ଣ କହୁଛି ମାମା? ଲକି ଚିକେନ୍ ଆଣିକି ଥୋଇଲା, ମୁଁ ହେଲେ କରିଥାନ୍ତି ସାଙ୍ଗେ ସାଙ୍ଗେ ଯାଇକି, ହେଲେ କରିବିନି ଆଉଟେ ବୋଲେ, କାରଣ ତା ସାର୍ ତାଙ୍କର କଲେଜର ଫୋନ୍ କଲେ ଯେ କେବଳ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ସାର୍ଟିଫିକେଟ୍ ଆସିଯାଇଛି, ଆସିକି ନେଇଯା। ଲକି କଲେଜ ପଳେଇଲା, ମୁଁ ଏବେ ଯାଉଛି, ଆଉ ଟିକେ ପରେ ଚିକେନ୍ କରିବି, କାହିଁ ଏତେ ଧଡ଼ପଡ଼ କରିବି, ସେ ତ ଯାଇଛି କଲେଜ, ଆସିଲେ ଖାଇବ, ଜୁସ୍ ପିଇ ଦେଇକି ଗଲା ଆଉ। ବର୍ତ୍ତମାନ ଆସିଲି ଲକିର ଚିକେନ୍ ତରକାରୀ କରିବାକୁ, କେତେଟା ବାଜିଲା? 12 ହେଇଗଲାଣି, କଲେଜ ଯାଇଛି, ଆସିଲେ ଖାଇବ, ଯାଉଛି କରିବି ଆଉ। ବାବୁ ଆମର ଚିକେନ୍ ଭାତ ଖାଇ କ'ଣ ହେଉଛନ୍ତି, ମୁଁ ଭିଡ଼ିଓ ଅନ୍ କଲା କ'ଣ ଜାଣିଛି, ଶୁଣିକି କେତେ ଚାଲୁ ଚୁପକିନା ରହିଗଲା।
ଲକି ଆସିଲା କଲେଜରୁ ଖାଆ ପିଅ ଆମର ସରିଗଲା। ସେ ଖାଇକି ସେପଟେ ଯାଇ କ'ଣ ପଢ଼ାପଢ଼ି କରୁଛି। ମୁଁ ଆକ୍ଚୁଆଲି ଶାଢ଼ୀରେ କମ୍ଫର୍ଟ ଜମା ରହେନି। ମୁଁ ଶାଢ଼ୀ ପିନ୍ଧିଲେ ଛନ୍ଦି ମନ୍ଦି ହେଇଯାଏ, ମୋର ଅଭ୍ୟାସଟା ସାରାଟା ହେଇଯାଇଛି, କିନ୍ତୁ ପିନ୍ଧେ, ସେଥିପାଇଁ ଚେଞ୍ଜ କରିଦେଇଛି। ଆଉ ଖାଇସାରିକି ଏଠି ହେଲେ ବସିଛି, ଟିକିଏ ଗଡ଼ପଡ଼ ହେବି, ତାପରେ ଯିବା ଲୁଗାପଟା ତୋଳାତୋଳି କରିବା। ଆଉ ସବୁ ଅଲଗା କାମ ଅଛି, ଜାକିକି ବି ନେବି ଦାଣ୍ଡକୁ, ଏମିତି ସବୁ କାମ ଅଛି ଆଉ। ଭଲ ଯିବା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ଦେଇକି ହେଲେ ଆସିବା। ଜାକି ବି ଆଜି ଦାଣ୍ଡକୁ ଯାଇନି, ଆସିବ ହେଲା, ଏଠି ଆସିବ। ଗେଲ ସିରାଟା ଘରେ କ'ଣ କିରେ କ'ଣ ଆ ପେଟ ଭଲ ହେଇଗଲା, ପେଟ ଭଲ ହେଇଗଲା। ପିଲାଟା ବାଜା ବାଣ ଫୁଟୁଛି, ଥରି ଥରି ପୁରା ଆକ୍ରାନ୍ତ ହେଇଗଲାଣି। କ'ଣ କରିବା, କ'ଣ ଲୋ ଯାକି ବାବାଙ୍କ ପାଖକୁ ପଳା, ମୋ ପାଖରେ ଆସିକି ରହିଲେ ଯା, ବାବାଙ୍କ ପାଖକୁ ଯା, ବାବାଙ୍କ କୋଳକୁ ପଳା ଯା, ପୁରା ଥରିକି ପୁରା ଖାଇନି, ଯା ଯା ବାବାଙ୍କ କୋଳକୁ ପଳା, ତାକୁ ଘୋଷାରିକି ନେଇଯାଅ, ଯା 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 ଲୋ ଯା ଯା ଲୋ, ସେ ଭରସା ପାଉନି, ଯା ବାବାଙ୍କ ପାଖକୁ ପଳା। ଗୋଟେ ପଦ ଖାଲି ବୋଲୁନ ତାର, ଆସୁନୁ କବାଡ଼ ଦେବା ଲାଟିନ୍ ଭିତରେ କାହିଁକି ପଶୁଛୁ, ଆସେ ଆସେ ଆ, ଚିକେନ୍ ଦେଇଛି ପୁରା ଚିକେନ୍ ଆଲୋ, ତୋର ପୁଣି କ'ଣ ହେଲା, କ'ଣ ବଡ଼ ହଇରାଣ କରୁଛୁ ରେ, ହେଲା କ'ଣ କାଳିଆ ଶାନ୍ତି ହୋ ଶାନ୍ତି ଓ କାଳିଆ ଶାନ୍ତି ହୋ କାଳିଆ ଶାନ୍ତି ହୋ ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ସକାଳ ପହରୁ ତୁମରି ଦୁଆରେ ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ତୁମକୁ ଭରସା କରି ହେ ଶାନ୍ତି ମୋ ଘରେ ପଶିଲା ପାଣି ପ୍ରଭୁ ମୋ ଘରେ ପଶିଲା ପାଣି ଶାନ୍ତି ହୋ ମୋ ଘରେ ପଶିଲା ପାଣି ଭୋକିଲା ପେଟରେ ଦିନ ମୋ ବିତିଲା ବାଇଶି ପାହାଞ୍ଚ ଗଣି ଭୋକିଲା ପେଟରେ ଦିନ ମୋ ବିତିଲା ବାଇଶି ପାହାଞ୍ଚ ଗଣି ଟଙ୍କ ତୋଣାରିରୁ ମିଳିଲାନି ଟୋପେ ଟଙ୍କ ତୋରାଣିରୁ ମିଳିଲାନି ଟୋପେ ରଙ୍କପଣ ଗଲା ମରି ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି କାଳିଆ ଶାନ୍ତି ହୋ ଓ ଶୁଣିମା ହେଉ ଗୁହାରି ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି ଦୂରୁ ଦେଖି ମୋତେ କବାଟ କିଳିଲ ଦେବାକୁ ପଡ଼ିବ ବୋଲି ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ ଶୁଝିଥାନ୍ତି ସେବା କରି ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ବଡ଼ ଲୋକ ବୋଲି
तम नामे पोरा बाजुची केते बाजोना प्रभु बाजुची केते बाजोना दुखी दुख जेबे न बुझिल तमे केऊ शांतरे कोणा प्रभु केऊ शांतरे कोणा मिछे सीना टेकी अछ दुई हाथ मिछे सीना टेकी अछ दुई हाथ सत किछि देला परी सुनिमा हे उगुहारी प्रभु सुनिमा हे उगुहारी कालिया शांते हो ओ सुनिमा हे उगुहारी प्रभु सुनिमा हे उगुहारी प्रभु सुनिमा हे उगुहारी जाके बिचरा पाइखना भितर बसी बाहरिया बाजा गला मान तार सरीगला कथा सी आ खाइबनी कि पीबनी किसी करनी बिचरा जा खड़ता बस डाके डाक शुणुनि चिकेन भात खाइब बोली थुआ आई जाओ कल सकाल खाइब कौन कर आमर खा पिओ काम शेष हो गला लक्की खाइनी लक्की पढ़ा पढ़ी कर कौन तार प्रोजेक्ट कर पचर खाइबी तार डाइनिंग थुआई जाकी आज बाजा बाण बाहरिया बाजा बाण फुटी फुटी आक्रांत है ताकू भी आक्रांत हो जा आज लाट्रीन घर भितर पशिक शोची जिते डाकिले शुणुनि कि खाया ना जहा कर देखा आबे तो समय ये वीडियो टी रखा आपण को जदि ये वीडियो टी भल लगे हबी गीत भी भल लगला तेल लाइक करेंगे सेयार करेंगे कमेंट करके जनइबे सब्सक्राइब करेंगे रोजी नमस्कार।